ଆରମ୍ଭ ହୋଇସାରିଛି ମହିଳାମାନଙ୍କ ପାଇଁ ସବୁଠାରୁ ବଡ଼ ମେଳା ସୁଭଦ୍ରା ଶକ୍ତି ମେଳା। ଏବଂ ଏହି ସୁଭଦ୍ରା ଶକ୍ତି ମେଳାରେ ଲାଇଭ୍ ଡେମୋ ଷ୍ଟଲ୍ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଇଠାରେ ଦେଖିବାକୁ ମିଳିଥିଲା ଲାଖ ଚୁଡ଼ି ହସ୍ତକଳା, ଯାହା ଅତ୍ୟନ୍ତ ସୁନ୍ଦର ଏବଂ ପୁରୁଣା ମଧ୍ୟ। ଆମେ ସେ ମାଙ୍କ ପାଖରେ ଅଛୁ, ତାଙ୍କ ସହିତ କଥା ହେବା କିପରି ଭାବରେ ସେ ପ୍ରସ୍ତୁତ କରି ସେ ଲୋକମାନଙ୍କୁ ବା ମହିଳାମାନଙ୍କୁ ପହଞ୍ଚାଉଛନ୍ତି। ମା, ଆପଣଙ୍କର ନାଁଟା ଆଉ ପରିଚୟ? ମୋ ନାଁ ବସୁମତୀ ବେହେରା, ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବଡ଼ସାହି ବ୍ଲକ। ମୁଁ ତ କାମ ଶିଖିଛି 2008 ପାଖରୁ। ତେବେ ଆମ ଏସ୍ଏଚଜି ଚାଲିଛି 2013 ପାଖରୁ, ପ୍ରଡ୍ୟୁସର ଗ୍ରୁପ୍ ଚାଲିଛି। ତ ଆମେ ଏଇସବୁ କାମକୁ ମାନେ ପସନ୍ଦ କରିବୁ ବୋଲି ବାଛିଲୁ, କାହିଁକିନା ଏଠି ଓଡ଼ିଶାରେ ପ୍ରାୟତଃ ବହୁତ କମ୍ ଲୋକ କରୁଛନ୍ତି ଏ କାମ। ଆଉ ତେଣୁ ଆମର ଏ ଜିନିଷର ଚାହିଦା ବି ଅଛି ଆଉ ଲୋକ ପସନ୍ଦ ବି କରୁଛନ୍ତି। ପ୍ରତ୍ୟେକ ମେଳାକୁ ଯାଉଛୁ, ଭଲ ସେଲିଂ ବି ହେଉଛି ଆଉ ଭୁବନେଶ୍ୱରକୁ ବି ଆମେ ଆସୁ। କିନ୍ତୁ ଏ ସୁଭଦ୍ରା ଶକ୍ତି ମେଳାରେ ଯେଉଁ ଆମର ଡେମୋଷ୍ଟ୍ରେସନ୍ ଷ୍ଟଲ୍ ପଡ଼ିଛି, ଏଥିରେ ବହୁତ ଭିଡ଼ ବି ହେଉଛି ଆଉ ଲୋକ ପସନ୍ଦ କେମିତି ବି ବନଉଛନ୍ତି କରୁଛନ୍ତି। ଏଇଟା? ଏଇଟା ଲାଖରୁ ତିଆରି ହେଉଛି। ତ ଲାଖରେ ବିଭିନ୍ନ ରଙ୍ଗ ଦେଇକିରି ତାପରେ ଆମେ ତିଆରି କରୁଛୁ। ଖୁସି ଲାଗୁଛି ଏତେ ଭିଡ଼ ଦେଖିକିରି। ଜିନିଷ ତିଆରି କରୁଛନ୍ତି ଲୋକ ମାନେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିକିରି ବି ଜିନିଷ ନେଇକି ଯାଉଛନ୍ତି ଆଉ ଏଇ ସୁଭଦ୍ରା ଶକ୍ତି ମେଳାରେ ନିଜକୁ ସାମିଲ କରିଛନ୍ତି, କେତେ ସାମିଲ ଖୁସି କରୁଛନ୍ତି। ଲାଗୁଛି? ବହୁତ ଖୁସି ଲାଗୁଛି। ଆଉ ସେଥିପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ଆମକୁ ଏଥିରେ ସୁଯୋଗ ଦେଇଥିବାରୁ। ଏମିତି ଆମର ମେଳାର ଚାହିଦା ଯଦି ଏମିତି ଆଗକୁ ବଢ଼ି ଚାଲିବ, ଆମେ ବି ଉପକୃତ ହେବୁ ଆଉ ଲୋକଙ୍କ ଚାହିଦା ବି ଅଧିକ ଆହୁରି ବଢ଼ିବ ଆଉ ଲୋକ ମାନେ ଏମିତି ସୁଯୋଗ ପାଇପାରିବେ, ଯାହାକି ନିଜେ ତିଆରି କରିକି ଜିନିଷ ପସନ୍ଦର ନେଇପାରିବେ। ଆଉ ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ଆସନ୍ତୁ, ନିଜକୁ ସାମିଲ କରନ୍ତୁ ଏବଂ ମା ମାନଙ୍କ ହାତ ତିଆରି ଲାଖ ଚୁଡ଼ିକୁ ନେଇ ନିଜେ ଘରକୁ ଯାଇପାରିବେ। ରଘୁରାଜପୁରରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମା ଜଣକ ଏଠି ବସି କେତେ ସୁନ୍ଦର ଭାବରେ ପଟ୍ଟଚିତ୍ର ଆଙ୍କୁଛନ୍ତି ଏବଂ ଏହି ପଟ୍ଟଚିତ୍ରକୁ ଦେଖିବା ପାଇଁ ଭୁବନେଶ୍ୱର ସହରରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ମା, ଆପଣଙ୍କ ପରିଚୟ? ରମିତା ମହାରଣା। ମୁଁ ପୁରୀ ରଘୁରାଜପୁରରୁ ଆସିଛି ପଟ୍ଟଚିତ୍ରର କାମ ଡେମୋ ଦେଖାଇବା ପାଇଁକା। ଆଉ ଏ କାମ କେବେଠୁ ଆରମ୍ଭ କଲେଣି? ଏ କାମ ମୋର ହେଇଗଲାଣି, 18 ବର୍ଷ ହେଲାଣି ମୁଁ କଲିଣି। ଆଚ୍ଛା, କ'ଣ କ'ଣ ପଟ୍ଟଚିତ୍ରରେ ଆପଣ ବନାନ୍ତି? କୃଷ୍ଣ ରାଧାଙ୍କ ଷ୍ଟୋରି, ତାପରେ ଜଗନ୍ନାଥଙ୍କର ଷ୍ଟୋରି, ଜଗନ୍ନାଥଙ୍କ ବିଭିନ୍ନ ପ୍ରକାରର ପେଣ୍ଟିଂ। ଏମିତି ଲୋକମାନଙ୍କୁ ଯେମିତି ଭଲ ଲାଗିବ, ଉତ୍ସାହିତ ହେବେ, ବହୁତ ବଢ଼ିଆ କାମ କରୁଛନ୍ତି, ଦେଖିବେ, ଏଇଆ କହିବେ ଆଉ। ମେଳାରେ ନିଜକୁ ସାମିଲ କରିଛନ୍ତି, କେତେ ଖୁସି ଲାଗୁଛି? ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ତ ସରକାରକୁ ବି ଧନ୍ୟବାଦ ଦେଉଛି। ଯାହା ହଉ, ମୋତେ ଏଇ ସୁଭଦ୍ରା ଶକ୍ତି ମେଳାକୁ ଡାକିଥିବାରୁ ମୁଁ ବହୁତ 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 ଖୁସି। ମୁଁ ବହୁତ ବହୁତ ଧନ୍ୟବାଦ ବି ଦେଉଛି ସରକାରକୁ। ଆପଣଙ୍କ ଷ୍ଟଲକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ବି ମଧ୍ୟ ଦେଖିବାକୁ ମିଳୁଛି। ଯୋଉମାନେ କହିଛନ୍ତି, କଣ କହିବେ? ହଁ, ସବୁ ଲୋକ ଦେଖିକି ବି ଖୁସି ହେଉଛନ୍ତି। କେତେ ବଢ଼ିଆ ବଢ଼ିଆ କଲର୍ ଆପଣ କରୁଛନ୍ତି, ହାତରେ କରୁଛନ୍ତି, ବହୁତ ମାନେ ମାନେ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ମୁଁ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ତାଙ୍କୁ ନମସ୍କାର ବି ଜଣାଉଛି। ଆପଣମାନେ ବି ଯଦି ଚାହୁଁଛନ୍ତି ଏଇ ପଟ୍ଟଚିତ୍ର ସବୁ କିଣିବା ପାଇଁ ଏବଂ ଲାଇଭ୍ ଡେମୋ ଷ୍ଟଲରେ ତାଙ୍କ ହାତର କଳା ପ୍ରଦର୍ଶନୀକୁ ଦେଖିବା ପାଇଁ, ତାହେଲେ ଆଉ ଡେରି କାହିଁକି? ଆସନ୍ତୁ, ପ୍ରଦର୍ଶନୀ ପଡ଼ିଆରେ ଆସି ମାଙ୍କର ଲାଇଭ୍ ଡେମୋ ଷ୍ଟଲରେ ହସ୍ତଶିଳ୍ପ ଦେଖିବା ସହିତ ହସ୍ତ କାରିଗରୀ ତାଙ୍କର ଦକ୍ଷତା ମଧ୍ୟ ଦେଖିପାରନ୍ତୁ।